ଆଉ ଆଜି ଆମେ ସବୁ ପାଣି ପଞ୍ଚାୟତ ମିଶି କଥା ହେଇକି କଥା ହେଇଥିଲୁ କି 15 ତାରିଖ ସୁଦ୍ଧା ପାଣି ଛାଡ଼ିବୁ, କାହିଁକି ଏ ବର୍ଷ ବର୍ଷା ବହୁତ କମ୍। ତ ଆଜି 15 ତାରିଖରେ ଆମ ଦୁଇଟା ବମୁଣ୍ଡା ଆଉ ଖରିଆରେ ଏସି ସାର୍ ଥାଇ ଯାଇକି ଏବେ ପାଣି ଛଡ଼ାଗଲା। ଆଜି ଟିକେ କମ୍ 5 କ୍ୟୁବିକ୍ ପାଣି ଛଡ଼ାଯାଇଛି, ଆଉ କାଲିକୁ ଆଉ ଟିକେ ବଢ଼େଇବେ। ଆଉ ଏମିତି କରିକି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମ 30,000 ହେକ୍ଟର ପାଇଁ ପାଣି ଖରିଫ ସିଜନ ପାଇଁ ସଫିସିଏଣ୍ଟ ପାଣି ଅଛି। ଯାହାକି ଯଦି ବର୍ଷା ନ ହୁଏ ତାପିଲେ ବି ଆମକୁ ଅସୁବିଧା ନାହିଁ। ଆମ ପାଣି ଡ୍ୟାମ୍ରେ ଯେତେ ପାଣି ଅଛି ସମସ୍ତ 30,000 ହେକ୍ଟରକୁ ଚାଷ ହେଇଯିବ। କେତେଟା ଗେଟ୍ ଖୋଲା ହେଲା? ଆଜି 3ଟା ଖୋଲା ହେଇଛି। ଦରକାର ପଡ଼ିଲା ଗେଟ୍ ହଁ, ଆଉ ଧୀରେ ଧୀରେ କରିକରି ସବୁ ଛଡ଼ାଯିବ ପାଣି। ଆଉ 3-4 ଦିନ ଭିତରେ ପୁରା ଫୁଲ୍ ଫ୍ଲେଜ୍ରେ କାମ ଚାଲିବ, ପୁରା ପାଣିଟା ଛାଡ଼ି ଦିଆଯିବ। ଆଜି ଆମେ ସିଦ୍ଧାନ୍ତ କରିଥିଲୁ କମିଟି ଏବଂ ଅଫିସର୍ସ ବସିକି 15 ତାରିଖ ଦିନ ପାଣି ଛାଡ଼ିବା ପାଇଁ। ଆଉ ଆଜି ଆମେ ପ୍ରଥମ 2024 ଖରିଫ ଋତୁ ପାଇଁ ପ୍ରଥମ ଥର ପାଣି ଛାଡ଼ିଛୁ। ଏ ବର୍ଷ ଆମର ଅଞ୍ଚଳ ଟିକେ ସ୍ୱଳ୍ପ ବର୍ଷା ହେଇଛି, ବରଫର ସମ୍ଭାବନା ଅଛି। ଆମେ ଆଶା କରୁଛୁ ଆଜି ପାଣି ଛାଡ଼ିବା ଦ୍ୱାରା ଚାଷୀମାନଙ୍କୁ ବହୁତ ସହାୟତା ହେବ, ଆଉ ସମସ୍ତେ ଯେମିତି ଚାଷ କରିପାରିବେ ତାପରେ ଆମେ ଆଗାମୀ ଦେବୁ। ଆଉ ଆଜି ଫାଷ୍ଟ ପାଣି ଛାଡ଼ିଛୁ, ଧୀରେ ଧୀରେ ତାକୁ ବଢ଼ାଯିବ। 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ସମସ୍ତେ ପାଣି ପାଇପାରିବେ। ଆମର ଟୋଟାଲ 29,900 ହେକ୍ଟର ଚାଷ ପାଇଁ ଆମେ ପାଣି ଛାଡ଼ିବୁ ସମସ୍ତଙ୍କ। ବେସ୍ ଫ୍ଲୋ ଛଡ଼ା ହେଇଛି LMC ରେ 5 କ୍ୟୁବିକ୍ ଆଉ RMC ରେ 1.5 କ୍ୟୁବିକ୍ ଜଳ ଛଡ଼ା ହେଇଛି। ବର୍ତ୍ତମାନ ବେସ୍ ଫ୍ଲୋ ଚାଲିଲା, ତାପରେ ଧୀରେ ଧୀରେ ଏହା ବଢ଼ାଯିବ। କେତେ କ୍ଷମତା କେତେ ରହିଛି ସାର୍? କ୍ଷମତା ଅଛି ବର୍ତ୍ତମାନ କେପାସିଟି ତ 314.252 ମିଲିୟନ୍ କ୍ୟୁବିକ୍ ମିଟର, କିନ୍ତୁ ଆଜିର ଯାହା ଅଛି 195.010 ମିଲିୟନ୍ କ୍ୟୁବିକ୍ ମିଟର କେପାସିଟି ଅଛି। କଣ ଲକ୍ଷ୍ୟ ରହିଛି ସାର୍? ଆମର ଏଇ ବର୍ଷର ଖରିଫରେ ଆମେ ଟୋଟାଲ ପାଣି ଦେବା ପାଇଁ ଇଚ୍ଛା କରୁଛୁ, ଯେମିତି 29,900 ହେକ୍ଟରକୁ ଆମେ ଚାଷ ଦେବା ପାଇଁ ଇଚ୍ଛା କରୁଛୁ। ଗେଟ୍ ଖୋଲା ହେଇଛି ବର୍ତ୍ତମାନ, 2ଟା ଗେଟ୍ ଖୋଲା ହେଇଛି, ଆଉ ଧୀରେ ଧୀରେ ଫେର୍ ବଢ଼ା ହବ।